ହ୍ୟାଲୋ ଗାଇସ୍, ମୁଁ ଲିପୁ, ତ ଆପଣମାନେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ ବ୍ଲଗ୍‌କୁ। ତ ଆଜି ସକାଳୁ ସକାଳୁ ଆସିଯାଇଛୁ ତାଳ ଖାଇ ଭାଇ, ତ ସାଥିରେ ଅଛନ୍ତି ମୋ ମକର, ତ ଅଛନ୍ତି ଲିପୁ ଭାଇ, ଅଛନ୍ତି ଶୁଭମ, ତ ଶେଖର, ତ ଚାଲନ୍ତୁ ଦେଖିନେବା ତ ତାଳ ଖାଇବା ଶୈଳୀ। ତ ଦେଖିପାରୁଥିବେ ତାଳ କେମିତି, ତ ଚାଲନ୍ତୁ। ତ ପୁରା ଫୁଲ୍ ମସ୍ତିରେ ତାଳ ଖାଇ ଚାଲିଛି, ତ ଏ ପିଲାଟି ତାଳର କାଟିବାରେ ବ୍ୟସ୍ତ। ଦେଖନ୍ତୁ ବାହାରେ ବାବୁ ତାଳ ଖାଇ ଆସ, କେମିତି ଲାଗୁଛି ତାଳ ଖାଇ ଆସ, କହିଛ ସକାଳୁ ସକାଳୁ ବଡ଼ା କୁଲ୍ ଲାଗୁଛି। ତ ଶୁଭମ ଭାଇ ପଚାରିବା, ଶୁଭମ ଭାଇ ଟିକେ ତାଳ ଖାଉଛନ୍ତି, ତ ତାଳ ଖାଇବାର କେମିତି ଲାଗୁଛି।